ଓଡ଼ିଆରେ ଜଳ ବିଦ୍ୟୁତ ପ୍ରକଳ୍ପକୁ ନେଇ ଛକା ପଞ୍ଜା। ଆନ୍ଧ୍ରର ଉଦ୍ୟମ ପରେ ଏବେ ଓଡ଼ିଶାର ନିଦ ଭାଙ୍ଗିଲା। କୋଟିଆରେ ଆଦାନୀ ଓ ଟାଟା ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ। ଏ ହେଉଛି ସେ ପ୍ରସ୍ତାବିତ ସ୍ଥାନ ଯେଉଁଠି ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଯୋଜନା କରିଛି ଓଡ଼ିଶା। ପମ୍ପ ଚାଳିତ ଜଳ ବିଦ୍ୟୁତ ପ୍ରକଳ୍ପକୁ ଆଦାନୀ ଗ୍ରୁପ କରିବ, ଉତ୍ପାଦିତ ବିଦ୍ୟୁତ ବିତରଣ କରିବ ଟାଟା। ଏଥିପାଇଁ ପାଖାପାଖି 5,000 କୋଟି ଟଙ୍କା ବିନିଯୋଗ ପାଇଁ ପ୍ରସ୍ତାବ ରହିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 2200 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବ। ଜାଗା ଚିହ୍ନଟ ପାଇଁ ନିରଡ଼ିବାଲ୍ସା, ତାଡ଼ିବାଲ୍ସା, ଆର୍ଜୁବାଲ୍ସା ଅଞ୍ଚଳ ବୁଲିଛନ୍ତି ଟାଟା ଓ ଆଦାନୀ ଗ୍ରୁପ୍ ଅଧିକାରୀଙ୍କ ସହ ଓଏଚ୍ପିସି ଅଧିକାରୀ। ତେବେ ଓଡ଼ିଶା ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ ସମୟରେ ଏଠାରେ ସମାନ୍ତରଳ ଭାବେ ସ୍ପନ୍ଦନ କାର୍ଯ୍ୟକ୍ରମର ଆୟୋଜନ କରିଥିଲା ଆନ୍ଧ୍ର। କିଛି ସମୟ ପାଇଁ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଆମେ ସ୍ୱାଗତ କରୁଛୁ, ଯଦି ସେଠି ଏକ ପାୱାର ପ୍ରୋଜେକ୍ଟ ତିଆରି ହେବ ତାହେଲେ ଆମର ଯେତେ ଇଲେକ୍ଟ୍ରି ଦରକାର ଅଛି, ପାରିପାର୍ଶ୍ୱିକ ଯେତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ତାକୁ ଯୋଗାଇ ଦେବେ, ତେଣୁକରି ବହୁତ ଖୁସିର କଥା। ସେ ଆନ୍ଧ୍ରା ଯଦି କରିବ ବୋଲେ ଆମେ କେବେ ମଧ୍ୟ ତାକୁ ବରଦାସ୍ତ କରିବୁ ନାହିଁ। ଆମେ ଓଡ଼ିଶା ଯଦି ଆମ ଓଡ଼ିଶା ରାଜ୍ୟକୁ ଯଦି ସେଠି କମ୍ପାନୀ ଯଦି ପାୱାର ପ୍ରୋଜେକ୍ଟ ତିଆରି କରିବୁ ଆମେ ସମସ୍ତେ ସମର୍ଥନ କରିବୁ। ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ ଦୟାକରି ଆମକେ ସବୁକିଛି ଯୋଗାଯୋଗ କରିଦେଲେ ଆମକୁ ଉପକୃତ ହେବ, ଆମକୁ କରେଣ୍ଟ ବି ଉପକୃତ ହେବ, କି ଆମେ କାମ ଗଲେ ବି ଆମକୁ ପଇସା 2 ଟଙ୍କା ମିଳିବ। ଯଦି ଆମେ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ଆମକୁ ସାହାଯ୍ୟ ନକଲେ ଆମେ ଆନ୍ଧ୍ରରୁ ପଳାଇଯିବୁ। ତେବେ ଗତବର୍ଷ ଡିସେମ୍ବର ମାସରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଜଳ ବିଦ୍ୟୁତ ପ୍ରକଳ୍ପ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କ୍ଷେତ୍ର ପରିଦର୍ଶନ କରିଥିଲେ ଆନ୍ଧ୍ର ଅଧିକାରୀ। ଦେଖନ୍ତୁ ଏ ଚିତ୍ରକୁ। ନିରଡ଼ିବାଲ୍ସା ନିକଟରେ ନଦୀ ପାଖରେ ମାଟି ପରୀକ୍ଷା କରିବାକୁ ଆସିଥିବା ଅଧିକାରୀ କହୁଛନ୍ତି ଆନ୍ଧ୍ର ଏଠାରେ ଜଳ ବିଦ୍ୟୁତ ପ୍ରକଳ୍ପ କରିବ। କ୍ୟା ଏ ମଲ୍ଟିପର୍ପସ୍ ହେ, ପାୱାର ବି ଜେନେରେଟ୍ ହୋଗା, ଇରିଗେସନ୍ ବି ହୋଗା, ଦୋନୋ ହୋଗା। ନିରଡ଼ିବାଲ୍ସା, ତାଡ଼ିବାଲ୍ସା ଓ କୁର୍କୁଟିର କଥା ବି କହୁଛନ୍ତି ଅଧିକାରୀ। ନିରଡ଼ିବାଲ୍ସା ଓ ତାଡ଼ିବାଲ୍ସା ଓଡ଼ିଶା ଭିତରେ ଥିଲେ ବି ଏଠି ଆନ୍ଧ୍ରର ଆଧିପତ୍ୟ। ଆଉ ଏଠାରୁ 5 କିଲୋମିଟର ଦୂର କୁର୍କୁଟିରେ ପ୍ରକଳ୍ପ କରିବା ପାଇଁ ଆନ୍ଧ୍ର ପ୍ରସ୍ତୁତ କରିଥିବା ଯୋଜନାର ଏ ହେଉଛି ବ୍ଲୁ ପ୍ରିଣ୍ଟ। ଅତୀତରେ କୁର୍କୁଟି ଥିଲା ଓଡ଼ିଶା ଭିତରେ, ଏବେ ଏହା ଆନ୍ଧ୍ର କବ୍ଜାରେ। ଗୋଟିଏ ପରେ ଗୋଟିଏ ଗାଁକୁ ଦଖଲକୁ ନେବାକୁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। ଓଡ଼ିଶାର ଖଣି ଓ ପାଣି ଉପରେ ଆନ୍ଧ୍ରର ନଜର, ହେଲେ ଓଡ଼ିଶା ସରକାର ପୁରା ଚୁପ୍। ସରକାରଙ୍କ ନିରବତାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ଦେଖନ୍ତୁ, ବାର ବାର ଆନ୍ଧ୍ର ସରକାର ଏଟା କରୁଛି ଖୋଟିଆ ଉପରେ, ଜାଣିଶୁଣିକି ବିଭ୍ରାଟ କରୁଛି ଆମ ଲୋକଙ୍କୁ। ମତ ହେଉଛି ସେଇଠି ପ୍ରକଳ୍ପ କରେଇ ନଦେବା ପାଇଁ ଓଡ଼ିଶାର ଯେଉଁ ଗାଁ ଯାକ ଯିବା କଥା, ଯେଉଁଟା ପ୍ରକଳ୍ପ ହେବା କଥା, ସେମାନଙ୍କୁ ଆସିକିରି ଆନ୍ଧ୍ର ସରକାର ମତ ହେଉଛି ଲୋକଙ୍କୁ ମୋଟିଭେଟ୍ କରୁଛି ଯେ ସେ ପ୍ରକଳ୍ପ କରେଇ ଯେମିତି ଦିଆଯିବ ନାହିଁ। ଓଡ଼ିଶାର କୋଟିଆ ଓ ଆଖପାଖ ସୀମାର ଗାଁରେ ଜଗନ ସରକାର ଚଳାଇଛନ୍ତି କ୍ରସ୍ ମିଶନ। ଲୋକଙ୍କୁ ଲୋଭନୀୟ ଯୋଜନାର ଲାଭ ଦେବାକୁ ପ୍ରତିଶ୍ରୁତି ଦେଇ କରାଉଛନ୍ତି ଧର୍ମ ପରିବର୍ତ୍ତନ। ସୀମାର ମନ୍ଦିରକୁ ବନ୍ଦ କରି ତିଆରି କରୁଛନ୍ତି ଚର୍ଚ୍ଚ। ସଙ୍କଟରେ ଓଡ଼ିଶାର ସୀମା ଓ ସଙ୍କଟରେ ଓଡ଼ିଆ ଭାଷା, ହେଲେ ସବୁ ଜାଣିବି ନ ଜାଣିଲା ପରି ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ, ନନ୍ଦପୁରରୁ ହରିଶ ଖିଲ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।